ଅଧା ନୀଳ ଅନ୍ଧାରୁଆ ସୁନୀଳ ଆକାଶ ଏବଂ ତଳେ ପୁଣ୍ୟ ବଡ଼ଦାଣ୍ଡ ଏବଂ ଏହି ବଡ଼ଦାଣ୍ଡରୁ ଦିନଚର୍ଯ୍ୟା ଆରମ୍ଭ ହେବ ଏବଂ ଯେଉଁ ଅସଂଖ୍ୟ ଶ୍ରଦ୍ଧାଳୁ ରହିଛନ୍ତି ଅସଂଖ୍ୟ ଭକ୍ତ ରହିଛନ୍ତି ସେମାନେ ଛୁଟି ଆସିଛନ୍ତି ଯେମିତିକି ରାତିରେ ମନ ଶୋଇନାହିଁ ଆଖି ଶୋଇନାହିଁ ଏବଂ ପୁରା ପାଦ ଅଧୀର ହୋଇଛି ମନ ଅଧୀର ହୋଇଛି ସମସ୍ତଙ୍କର ସେଇ ଅପୂର୍ବ ଉତ୍ସାହ ଯେ କେତେବେଳେ ଜଗନ୍ନାଥଙ୍କୁ ଶ୍ରୀ ଜଗନ୍ନାଥଙ୍କୁ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିବୁ ରତ୍ନବେଦୀରେ ଏବଂ ସେ ଉତ୍ସାହ ଆକାଂକ୍ଷା ସହିତ ଆମେ ଯେମିତି ପ୍ରତ୍ୟେକ ଦିନ ଦେଖିଥାଏ ସକାଳେ ଏ ଚିତ୍ର ଟିକେ ଦେଖାଇବାକୁ ଚାହିଁବି ଯେ ଏଠି ଯେଉଁ ଗୀତ ଗୋବିନ୍ଦ କୁହନ୍ତୁ ଭଜନ ଜଣାଣ ଇଏ ସବୁର ଗୋଟେ ଆସର ପୁରା ଜମେ ଏବଂ ଭକ୍ତିମୟ ପରିବେଶ ସୃଷ୍ଟି ହୁଏ ବଡ଼ଦାଣ୍ଡରେ ଗୋଟେ ମାହୋଲ ସୃଷ୍ଟି ହୁଏ ଭକ୍ତିର ଏବଂ ଆମେ ମଧ୍ୟ ପ୍ରତ୍ୟେକ ଦିନ ଯେତେବେଳେ ମଙ୍ଗଳ ଆଳତୀରେ କାର୍ଯ୍ୟକ୍ରମ ଆମର ଯାଉଛି ସ୍ୱତନ୍ତ୍ର ଭାବରେ ଦର୍ଶକମାନଙ୍କୁ ଶୁଣଉଛେ ଭକ୍ତମାନଙ୍କୁ ଶୁଣଉଛେ ଯେ କିଭଳି ଭାବରେ ଏଠି ମାହୋଲ ଥାଏ କିଭଳି ଭାବରେ ବଡ଼ଦାଣ୍ଡର ଏ ମାହୋଲକୁ ଆହୁରି ଦ୍ୱିଗୁଣିତ କରେ ଏଠିକାର ଯେଉଁ ଭକ୍ତଙ୍କର ଯେଉଁ ଲୀନ ହୋଇଯିବା ଭଗବତ ଚିନ୍ତାରେ ଭଗବତ କଥନରେ ଏବଂ ଭଗବତ ଭଜନରେ ତେଣୁ ଯେଉଁ ଭଜନ ଏଠି ରହୁଛି ଟିକେ ଆଗ ଶୁଣେଇବା ପରେ ଭକ୍ତମାନଙ୍କର ପ୍ରତିକ୍ରିୟା ନେବା ନିଶ୍ଚିତ ଭାବରେ ଶିଖେ ପୁଷଙ୍କଟି ତଟେ ସୁକୁଳ ନେତନ୍ତେ ସହଚର କଟାକ୍ଷେ ଦଦତେ ସଦା ସେ ବୃନ୍ଦ ଆମେ